ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my mini vlog। ସମସ୍ତଙ୍କୁ ଦିଲସେ ଗୁଡ୍ ମର୍ଣ୍ଣିଂ। ଆଜିର ମର୍ଣ୍ଣିଂଟା ମୁଁ ଜାମରୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆମ ଗଛରେ ନା ବହୁତ ଗୁଡ଼ିଏ ଜାମ ହେଇଥାଏ ଆଉ ଆମ ଗଛର ଜାମ ଏତେ ଟେଷ୍ଟ ଯେ ମଣିଷ ତ ମଣିଷ, ମାଙ୍କଡ଼ମାନଙ୍କ ପାଟିରେ ବି ଛାଡ଼େନି। ସେଥିପାଇଁ ତ ଆମ ବାରିପଟେ ଡେଲି ସକାଳେ ସଞ୍ଜରେ ମାଙ୍କଡ଼ମାନଙ୍କର ମିଟିଂ ବସିଥାଏ ଯେ କିଏ କେତେଟା ଜାମ ଖାଇପାରିବ। ମୁଁ ତ ପ୍ରତିଦିନ ସକାଳେ ଗୋଟେ ଗୋଟେ ଜାମ ଖାଇଥାଏ, ବଟ୍ ଆଜି ଟିକେ ମାର୍କେଟ ଷ୍ଟାଇଲରେ ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ କିଛି ସେଥିରେ ବିଟ୍ ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇ ଗୋଳେଇକିନା ପୁରାପୁରି ଖାଇଲି। ସତରେ ବହୁତ ଟେଷ୍ଟି ଥିଲା। ଆଜି ମୋ ବୋଉ ଗୋଟେ ବିରାଟ ବଡ଼ କାମ ଦେଇ ଚାଲି ଯାଇଛି। କ'ଣ ନା ଏସବୁ ଭାଲିଆକୁ ମୋତେ ଛଡ଼େଇକି ରଖିବାକୁ ପଡ଼ିବ। ଭାଲିଆ ମାନେ କାଜୁ ନା ଆଉ କିଛି ନୁହଁ। ଏସବୁ କଞ୍ଚା କାଜୁ ନୁହଁ, ଏସବୁ ହେଉଛି ପୋଡ଼ା ଯାଇଥିବା କାଜୁ। ଆଉ ଏତେ ଗୁଡ଼ିଏ ସବୁ କାଜୁ ମୋତେ ଛଡ଼େଇକି ରଖିବାକୁ ପଡ଼ିବ। ସେସବୁ କାଜୁକୁ ମୁଁ ଛଡ଼େଇକି ରଖିବି କ'ଣ? ଯେହେତୁ ସେସବୁ ପୋଡ଼ା କାଜୁ ଥିଲା, ମୋ ବୋଉ ମୋ ପିଠିରେ ପୋଖରୀ ଖୋଳୁ କିମ୍ବା ନଦୀ ଖୋଳୁ, ଯାହା ହବ ପଛେ ଦେଖାଯିବ, ଆଗ ମୁଁ କିଛି ଖାଇଦିଏ। ବଟ୍ ମୁଁ ଗୋଟେ କଥା ବୁଝିପାରୁନି, କାଜୁ ଫ୍ୟାକ୍ଟ୍ରିରେ ଝିଅମାନେ କେମିତି ଏତେ ଭଲ ଭାବରେ ସେଇଟାକୁ ଫଟେଇକି ଏତେ ଗୋଟା ଗୋଟା କରି ବାହାର କରନ୍ତି? ମୁଁ ତ ଭାଇ ସେଥିରୁ ଗୋଟେ ଦୁଇ ପାହାର ଦେଇଛି କି ନାହିଁ, ପୁରାପୁରି ପେଷ୍ଟ ଭଳିଆ ଗୁଣ୍ଡ ହେଇଗଲାଣି। ମୁଁ ବହୁତ ଟ୍ରାଏ କରୁଛି ସେଥିରୁ ଗୋଟା ଗୋଟା ବାହାର କରିବା ପାଇଁ, କିନ୍ତୁ ତାପରେ ବି ସବୁ ଖଣ୍ଡ ଖଣ୍ଡ ହେଇଯାଉଛି। ଆଉ ବୋଉ ତ ଆସିଲେ ମୋ ପିଠିରେ ପୁରା ତିନି ଚାରି ପାହାର ଦେଇଦେବ ଆଉ କ'ଣ। ସତ ଭାଇ, ଏ ଦ୍ୱାରା ନା ମୋ ହାତ ଜମା ବି ହେବନି। ମୋ ହାତରେ ଆଜ୍ଞା ଖଡ଼ା ଶାଗ ସିଝି ଯାଉଛି, କିନ୍ତୁ ଏ ଭାଲିଆ ଛଡ଼େଇବା କେମିତି କ'ଣ ମୋତେ ବିଲକୁଲ ବି ବୁଝା ପଡ଼ୁନି। ସବୁ ତ ଗୁଣ୍ଡ ଗୁଣ୍ଡ ହେଇଯାଉଛି, ମୁଁ ଛଡ଼େଇବି କ'ଣ? କିଛି ସମୟ ପରେ ଆମର ଏଠି ବର୍ଷା ହେବା ବି ଷ୍ଟାର୍ଟ ହେଇଯାଇଥିଲା। ଯାହା ହଉ, ଏବେ ଟିକେ ଗରମରୁ ତ୍ରାହି ମିଳିଲା। ନହେଲେ ଯେଉଁ ଭଳିଆ ପ୍ରବଳ ଗରମ ହେଉଥିଲା ନା, ବାପରେ, ରହି ହିଁ ହେଉନଥିଲା। ଆଉ ଇଏ ମାଙ୍କଡ଼ ମାନେ ବି ଦେଖନ୍ତୁ କେତେ ଖୁସି ଅଛନ୍ତି ବର୍ଷା ହେଲା ବୋଲି। ସତରେ ବର୍ଷା ପାଗଟା ନା ବହୁତ ଭଲ ଲାଗୁଛି ଆଉ ବହୁତ ଥଣ୍ଡା ବି ମଧ୍ୟ ଏବେ ଲାଗୁଛି। ଆଉ ଏଇ ସମୟ ଭିତରେ ମୋ ବୋଉ କାମରୁ ଆସି ପହଞ୍ଚି ଯାଇଥିଲା ଆଉ ସେ ସାଥିରେ ଆଣିଥିଲା କିଛି କଖାରୁ ଡଙ୍କ ଆଉ କଖାରୁ ଶାଗ। ଆପଣମାନେ ତ ଏହି ରେସିପି ନିହାତି ଖାଇଥିବେ, ବଟ୍ ମୁଁ ନା ଆଜି ପର୍ଯ୍ୟନ୍ତ ଏଇ ରେସିପି ବିଲକୁଲ ବି ଖାଇନି। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ଶୁଣିଥିଲି ଏଥିରେ କିଛି ଗୋଟେ ରାଇ ରେସିପି ତିଆରି ହେଇଥାଏ। ସୋ ଆଜି ରାତିରେ ମୁଁ ସେଇ ରାଇ ତରକାରୀ ହିଁ ବନେଇବି ଆଳୁ ପକେଇକି। ଦେଖିବା କେମିତି କ'ଣ ଲାଗୁଛି। ବର୍ଷା ପାଗକୁ ଆଉ ଟିକେ ମଜାଦାର କରିବା ପାଇଁ ମୁଁ କିଛି ବରା ଖାଇ ନେଇଥିଲି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖଉଛି, ଦେଖନ୍ତୁ। ବର୍ଷା ହେବା ସମୟରେ ପୋକମାନଙ୍କର ପ୍ରବଳ ଗହଳି। ଦେଖନ୍ତୁ, ଏସବୁ ପୋକ ଗୁଡ଼ାକ କେମିତି କାନ୍ଥରେ ଲାଗୁଛି। ବାପରେ, ଏ ସବୁକୁ ଦେଖିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି। ଏଇ ପୋକ ହିଁ ସେଦିନ ମୋ ହାତରେ ଲାଗି ଯାଇଥିଲେ। ଏତେ ନାଳୁଆ ଭାଲୋ। ସୋ ଫାଇନାଲି ଏବେ ରାତି ହେଇସାରିଛି ଆଉ ମୁଁ ବନଉଛି କଖାରୁ ଡଙ୍କ ଶାଗ ଆଉ ଆଳୁ ପକେଇକିନା ଗୋଟେ ରାଇ। ସତରେ ଆଜିର ଖାଇବା ତ ପୁରା ପୁରି ଉଡ଼ିବ। ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ଦେଖିବା କ'ଣ କେମିତି ଟେଷ୍ଟ ହେଉଛି। Bye bye.